ଆଜି ପବିତ୍ର ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀକୃଷ୍ଣଙ୍କର ଜନ୍ମକାଳର ରହସ୍ୟ ବିଷୟରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଚାଲନ୍ତୁ ଯିବା କାହାଣୀ ଉପରକୁ। ମହାଭାରତୀୟ ଚେତନାରେ ଭଗବାନ ଶ୍ରୀକୃଷ୍ଣ ଏକ ଅନନ୍ୟ ଚରିତ୍ର। ଅନେକ ଅଲୌକିକ ଲୀଳାର ଅଧିକାରୀ ବୋଲି ସେ ଲୀଳା ପୁରୁଷୋତ୍ତମ। ତାଙ୍କର ଜନ୍ମ ଭୟଙ୍କର ଅନ୍ଧକାର ପକ୍ଷରେ, ବର୍ଷା ବିଧୌତ ରଜନୀରେ। ତଥାପି ତାଙ୍କର ଜନ୍ମ ମାତ୍ରେ ହିଁ ପୃଥିବୀରେ ପ୍ରକାଶ ବିଦ୍ୟମାନ ହୋଇଥିଲା। ସେଇଥିପାଇଁ ବୋଧହୁଏ ଭାଗବତକାର ମହାତ୍ମା ଜଗନ୍ନାଥ କହିଛନ୍ତି, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। କୃଷ୍ଣଙ୍କ ଜନ୍ମ ହିଁ ତତ୍କାଳୀନ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଥିଲା ପ୍ରଥମ ଶଙ୍ଖନାଦ। କୃଷ୍ଣ ଯେତେ ଦେବତା ନଥିଲେ ତତୋଧିକ ଥିଲେ ମହାନ ମାନବୀୟ ଚେତନାର ବାର୍ତ୍ତାବହ। ସବଳ ଉପରେ ଦୁର୍ବଳର ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦର ପ୍ରତୀକ ଥିଲେ ଭଗବାନ ଶ୍ରୀକୃଷ୍ଣ। ପୌରାଣିକ କଥାବସ୍ତୁ କହେ, କଂସର ଅତ୍ୟାଚାରରେ ଧରାପୃଷ୍ଠରେ ଆତଜାତ ସମସ୍ତ ଜୀବ ତ୍ରାହି ତ୍ରାହି ଡାକିଦେଲେ। କଂସ ଥିଲା ମାନବିକତାର ଶତ୍ରୁ। କେବଳ ଋଷିମାନଙ୍କ ଯଜ୍ଞ ଧ୍ୱଂସ କରିବା ବା ବ୍ରାହ୍ମଣମାନଙ୍କୁ ଅତ୍ୟାଚାର କରିବା ନୁହେଁ, ବରଂ ସାଧାରଣ ଲୋକଙ୍କୁ ଜୀବିକା ନିର୍ବାହ ନିମନ୍ତେ ସୁଯୋଗରୁ ବଞ୍ଚିତ କରିବା ତଥା ଅତି ନିର୍ଦ୍ଦୟ ଭାବେ ଜୀବଜନ୍ତୁ ପଶୁପକ୍ଷୀମାନଙ୍କୁ ହତ୍ୟା କରିବା ପରି ପାପ କାର୍ଯ୍ୟରେ ଲିପ୍ତ ଥିଲା। କଂସ ଓ ତାର ଅନୁଚର ଅସୁର ବର୍ଗ ଜୀବମାନଙ୍କୁ ଅସୁରୀ ଅତ୍ୟାଚାରରୁ ମୁକ୍ତି ଦେବା ନିମନ୍ତେ ଧରାପୃଷ୍ଠରେ ଜନ୍ମ ନେଲେ ଭଗବାନ ଏକ ଭୟଙ୍କର ନିଶାର୍ଥରେ ରାଜା କଂସର ବନ୍ଦୀଶାଳାରେ। କୃଷ୍ଣଙ୍କ ଜନ୍ମ ଯେତିକି ରହସ୍ୟମୟ, ତାଙ୍କର କାର୍ଯ୍ୟକଳାପ ତତୋଧିକ ରହସ୍ୟପୂର୍ଣ୍ଣ। ସାମ୍ପ୍ରତିକ ସମାଜ ପରିପ୍ରେକ୍ଷୀରେ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ହିଁ ମାନବ ସମାଜର ଉତ୍ତରଣ ନିମନ୍ତେ ସର୍ବାଧିକ ଅନୁକରଣୀୟ। ଶ୍ରୀକୃଷ୍ଣ ହିଁ ପ୍ରକୃତି ଉପାସନାର ପ୍ରତୀକ। ଆଜିର ସମୟରେ ପ୍ରକୃତିର ସୁରକ୍ଷା ଲାଗି ଅନେକ କିଛି କାର୍ଯ୍ୟ କରାଯାଉଥିବା ବେଳେ କୃଷ୍ଣ ହିଁ ଥିଲେ ଏସବୁର ପ୍ରବର୍ତ୍ତକ। ଅତି ପିଲାବେଳେ ସେ ଅଦୃଶ୍ୟ ଦେବତା ଇନ୍ଦ୍ରର ପୂଜା ବଦଳରେ ଗୋପପୁରବାସୀଙ୍କ ନିମନ୍ତେ ବରଦାନ ସାଜିଥିବା ଗିରି ଗୋବର୍ଦ୍ଧନର ଉପାସନା କରିବାକୁ ସେ ଲୋକମାନଙ୍କୁ ବୁଝାଇଥିଲେ। ଆଧୁନିକ ମଣିଷ ନିଜର ସ୍ୱାର୍ଥ ନିମନ୍ତେ ବୃକ୍ଷ କାଟି ଚାଲିଛି, ପାହାଡ଼ ଖୋଳି ପ୍ରକୃତିକୁ ଧ୍ୱଂସ କରି ଚାଲିଛି। ହେଲେ କୃଷ୍ଣ ଥିଲେ ଏସବୁର ସୁରକ୍ଷାକର୍ତ୍ତା। କାଳିଅ ନାଗର ଅତ୍ୟାଚାରରୁ କାଳନ୍ଦୀ ହ୍ରଦକୁ ବିମୁକ୍ତ କରି ସେ ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରିଥିଲେ। ଯମୁନା ଥିଲା ତାଙ୍କର ପ୍ରିୟତମ ନଦୀ। ହେଲେ ଆଜି କେବଳ ଯମୁନା ନୁହେଁ ବା କାଳନ୍ଦୀ ପ୍ରତି ହ୍ରଦ ନୁହେଁ, ଭାରତର ପ୍ରତିଟି ନଦୀ ମଣିଷର ଅତ୍ୟାଚାରରେ ବିଷାକ୍ତ ଓ ପ୍ରଦୂଷିତ। କୃଷ୍ଣ ଏସବୁର ତୀବ୍ର ବିରୋଧ କରିଥିଲେ। ଗୋରକ୍ଷା ନାମରେ ଏବେ ଦେଶରେ ସର୍ବତ୍ର ଚାଲିଛି ଗୁଣ୍ଡାଗର୍ଦି। ଗୋରକ୍ଷା ବାହିନୀ ଗଠନ ହୋଇ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଲା ବେଳେ ଗୋମାତା ବିଚାରା ସହରର ଅଳିଆ ଗଦାରୁ ଜରି କାଗଜ ଅଇଁଠା ଭାତ ଗୋଟେଇ ଖାଉଛନ୍ତି। କୃଷ୍ଣ ଏସବୁ କରିନଥିଲେ, ଗୋମାତାଙ୍କ ସେବା କରୁଥିଲେ। ସେମାନଙ୍କୁ ଆନନ୍ଦ ମନରେ ବୃନ୍ଦାବନର ତୃଣାଚ୍ଛାଦିତ ପ୍ରାନ୍ତରେ ଚରାଉଥିଲେ, ସେମାନଙ୍କ ଯତ୍ନ ନେଉଥିଲେ ଆଉ ନିଜର ମାତୃତୁଲ୍ୟ ସେବା କରୁଥିଲେ। କୃଷ୍ଣ ହିଁ ପ୍ରଚାର କରିଥିଲେ ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା। କୃଷି ଗୋପାଳନ ଯେ କେବଳ ଏ ଦେଶକୁ ସମୃଦ୍ଧି ଦିଗରେ ନେଇ ପାରିବ, ତାହା ତାଙ୍କର ଚରିତ୍ରରୁ ହିଁ ଜଣା ଶିକ୍ଷା ମିଳେ। ସେଇଥିପାଇଁ ହିଁ କୃଷ୍ଣ ଭଗବାନ ଅଘା ବକା ତୃଣା ବା ଶକଟାକୁ ବଧ କରିବା ଯୋଗୁଁ ସେ ଭଗବାନ ନୁହନ୍ତି। କୃଷ୍ଣ ନିଜେ ଅଲୌକିକତା କରୁଥିଲେ ବି ଅଲୌକିକ ଭାବେ କୌଣସି ସଫଳତାର ପକ୍ଷପାତୀ ନଥିଲେ। ସେ ହିଁ ଥିଲେ କର୍ମଯୋଗର ସର୍ବଶ୍ରେଷ୍ଠ ପ୍ରବକ୍ତା। କୃଷ୍ଣ କହିଥିଲେ, କର୍ମକୁ ଉତ୍ତମ ରୂପେ ଓ ଦକ୍ଷତାର ସହିତ କରିବା ଉଚିତ। କର୍ମଫଳ ପରିତ୍ୟାଗ କରିବାକୁ କହିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା କର୍ମଫଳ ସମ୍ବନ୍ଧୀୟ ସ୍ୱପ୍ନ ଚିନ୍ତାରେ ତାର ଅଳ୍ପ ବହୁତ ସମୟ ଓ ଶକ୍ତି ଅବଶ୍ୟ ବ୍ୟୟିତ କରେ, କିନ୍ତୁ ଫଳେ ଛାର ରହିତ ପୁରୁଷର ପ୍ରତିକ୍ଷଣ ଓ ସମୁଦାୟ ଶକ୍ତି କର୍ମରେ ଲାଗିଥାଏ। ସେଇଥିଲାଗି ସେ କହିଥିଲେ, ପ୍ରକୃତିର ପ୍ରତିଟି ଉପାଦାନକୁ ନିରୀକ୍ଷଣ କରିବା ନିମନ୍ତେ ନଦୀକୁ ଦେଖ। ନଦୀର ଆବଶ୍ୟକ ନାହିଁ, ନଦୀର ଅବକାଶ ନାହିଁ, ପବନର ବିଶ୍ରାମ ନାହିଁ, ସୂର୍ଯ୍ୟ ସର୍ବଦା ପ୍ରଜ୍ୱଳିତ ହେବାଟି ଜାଣେ। ସେହିପରି ନିଷ୍କାମ କର୍ତ୍ତା କେବଳ ସତତ ସେବା କର୍ମକୁ ଜାଣେ। କୃଷ୍ଣ ହିଁ କହିଥିଲେ, କର୍ମରେ ଯେଉଁ ଆନନ୍ଦ ଅଛି ତାହା ଫଳରେ ନାହିଁ। ନିଜର କର୍ମ କରୁ କରୁ ଯେଉଁ ଏକ ପ୍ରକାର ତନ୍ମୟତା ଆସିଥାଏ, ତାହା ଆନନ୍ଦର ହିଁ ଏକ ସ୍ରୋତ। ଚିତ୍ରକରକୁ କୁହନ୍ତୁ, ଚିତ୍ର ଆଙ୍କ ନାହିଁ, ତା ବଦଳରେ ତୁମର ଯେତେ ଇଚ୍ଛା ସେତେ ପଇସା ନିଅ, ସେ ତାହା ମାନିବ ନାହିଁ। ଚାଷୀକୁ କୁହନ୍ତୁ, ବିଲକୁ ଯାଅ ନାହିଁ, ଗାଈ ଚରାଅ ନାହିଁ, ପାଣି ବୋହ ନାହିଁ, ତୁମେ ଯେବେ ଚାହିଁବ ସେତେ ଫସଲ ତୁମକୁ ଦିଆଯିବ। ସେ ଯଦି ସଚ୍ଚା ଚାଷୀ ହେଇଥିବ ତେବେ ସେ କାରବାର ପସନ୍ଦ କରିବ ନାହିଁ। ଚାଷୀ ସକାଳେ ବିଲକୁ ଯାଏ, ସୂର୍ଯ୍ୟନାରାୟଣ ତାଙ୍କୁ ଅଭ୍ୟର୍ଥନା କରନ୍ତି, ପକ୍ଷୀ ତାହା ପାଇଁ ଗୀତ ଗାଆନ୍ତି, ଗାଈ ବଳଦ ତା ଚାରିପାଖେ ଘେରି ଯାଆନ୍ତି। ସେ ସ୍ନେହରେ ତାଙ୍କୁ ଆଉଁସେ, ଯେଉଁ ଗଛ ବୃଛ ଲଗାଇଥାଏ ତାହା ଆଖି ପୁରେଇ ଦେଖେ। ଏସବୁ କାମରେ ସ୍ୱାତ୍ବିକ ଆନନ୍ଦ ଅଛି। ଏହି ଆନନ୍ଦ ହିଁ ସେ କର୍ମର ପ୍ରାଧାନ୍ୟ ଓ ଯଥାର୍ଥ ଫଳ। ଏହା ତୁଳନାରେ ତାହା ବାହ୍ୟ ଫଳ ଅତି ଗୌଣ। କେବଳ ଶ୍ରୀକୃଷ୍ଣ ହିଁ ସୃଷ୍ଟିର ଏକମାତ୍ର ପୁରୁଷ ଯିଏ ଥିଲେ ଏଭଳି କର୍ମତତ୍ତ୍ୱର ପ୍ରବର୍ତ୍ତକ। ସେଥିପାଇଁ ହିଁ ସେ ଭଗବାନ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଧରାବତରଣର ସ୍ମାରକ ଦିବସ। ଏ ଦିନରେ ଉପବାସ କରିବା, ଦିନଭରି ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବା, ମନ୍ଦିରରେ ହଜାର ହଜାର ପ୍ରଦୀପ ଦୀପ ଜାଳି ମନ୍ଦିରକୁ ପ୍ରଦୂଷିତ କରିବା ଅପେକ୍ଷା ଆଜିର ମଣିଷ କେବଳ କୃଷ୍ଣଙ୍କ ଚେତନା, କୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉ। ସମଗ୍ର ସଂସାରରେ ଅନୁରଣିତ ହେଉ ଶ୍ରୀକୃଷ୍ଣଙ୍କ ବାଣୀ। ମଣିଷ ଆତ୍ମସମୀକ୍ଷା କରୁ, ଶ୍ରୀକୃଷ୍ଣଙ୍କ ଚରିତ୍ରରେ ପ୍ରତିଟି ମହାନ ଦିଗକୁ ଅନୁଶୀଳନ କରୁ। ତାହା ହିଁ ହେବ ତାଙ୍କ ପ୍ରତି ସର୍ବୋତ୍କୃଷ୍ଟ
ଶ୍ରଦ୍ଧା ନିବେଦନ। କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବାଣୀ ଉଚ୍ଚାରଣ କଲେ ହେବନି, ଶ୍ରୀକୃଷ୍ଣକୁ ଭଗବାନ ମାନି ତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବାକୁ ହେବ। ଜୟ ଶ୍ରୀକୃଷ୍ଣ। ଆପଣଙ୍କୁ କେମିତି ଲାଗିଲା ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ।